ପୁରୀରେ ଦନ୍ତା ହାତୀ ଉଦ୍ଧାର। ଆଜି ପୁରୀ ବନ ବିଭାଗ ତରଫରୁ ସଫଳତା। ଦୀର୍ଘ ତିନି ଦିନ ଧରି ଦନ୍ତା ହାତୀ ପୁରୀ ଟାଉନ ମାଟିତୋଟା ଖଣ୍ଡିଆ ବନ୍ଧ ଚନ୍ଦରପୁର ବାଲିଗୁଆଡ଼ିରେ ଏହି ଦନ୍ତା ହାତୀଟି ନିଜର ତାଣ୍ଡବ କରିଥିଲା। ଗ୍ରାମବାସୀ ଭୟଭୀତ ହୋଇଥିଲେ। ବନ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ପୁରୀରେ ଭୟର ଛାୟା ଖେଳି ଯାଇଥିଲା। ଆଜି ପ୍ରାୟ ଦିନ 9 ଘଣ୍ଟିକା ସମୟରେ ବନ ବିଭାଗ ତରଫରୁ ଦନ୍ତା ହାତୀକୁ କାବୁ କରାଯାଇଥିଲା। ସୂଚନା ମୁତାବକ ଖୋର୍ଦ୍ଧା ଜିଲ୍ଲା ଚନ୍ଦକରେ ଦନ୍ତା ହାତୀକୁ ଛାଡ଼ିବା ପାଇଁ ବନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ପୁରୀରୁ ଅନୁସାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।